ପିଲାମାନେ, ଆଜି ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର ସିଲାବସ୍ କ'ଣ କ'ଣ ରହିଅଛି, ତାକୁ ଆଜି ଦେଖିବା। ତ ପର କ୍ଲାସ୍ରେ ମୁଁ ଫୋର୍ଥ ସେମିଷ୍ଟାରର କିଛିଟା ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚେନ୍ ମୁଁ ଆଲୋଚନା କରିଦେଇଥିଲି। ଯେଉଁମାନଙ୍କର ବି ପରୀକ୍ଷା ପାଖେଇ ଆସିଲାଣି, ତ ନିଶ୍ଚିତ ଯାଇ ପଢ଼ନ୍ତୁ, ପରୀକ୍ଷାରେ କାମରେ ଆସିବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚେନ୍ ମୁଁ ଅପଲୋଡ଼ କରିଦେଇଛି ନୋଟ୍ ସବୁ। ତ ଆଜିଠୁ ଷ୍ଟାର୍ଟ କରିବା +3 ଫାର୍ଷ୍ଟ ସେମିଷ୍ଟାର ନୋଟ୍। ପିଲାମାନେ ନୂଆ ନୂଆ ଆଡ଼ମିସନ୍ କରିଛନ୍ତି, ତ ତାଙ୍କ ନୋଟ୍ ଦେଖିବା, ଫାର୍ଷ୍ଟ ଇୟର୍ ନୋଟ୍ କିଛି ଆଲୋଚନା କରିବା। ତ ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ କି ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ନିଶ୍ଚିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ପଢ଼ିବା ପାଇଁ ସହଯୋଗ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍। ତ ଏକକରେ ରହିଅଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ଠିକ୍ ଅଛି, କୋର୍ ପେପର୍ 1 ବହିର ନାମ ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ଏକକରେ ରହିଅଛି ପ୍ରାକ୍ ସାରଳା ସାହିତ୍ୟ ଓ ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ। ବୁଝିପାରିଲେ? ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ। ତା ଭିତରେ ରହିଛି ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତତ୍ତ୍ୱିକ ମୂଲ୍ୟାୟନ ଇତ୍ୟାଦି ଇତ୍ୟାଦି ରହିଅଛି, ପ୍ରାକ୍ ସାରଳା ସାହିତ୍ୟରେ ରହିଅଛି। ଆଉ ଦୁଇରେ ଦେଖିବା, ଦୁଇ ଏକକରେ ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟାୟନ। ବୁଝିପାରିଲେ? ତିନିରେ ଦେଖିବା ବଳରାମ ଦାସ ଓ ଜଗନ୍ନାଥ ଦାସ ବିଶେଷ ଅଧ୍ୟୟନ କରିଛନ୍ତି, ଦୁଇ ଜଣ ଏହାକୁ ଅଧ୍ୟୟନ କରିଛନ୍ତି। ଫୋର୍ଥ ଏକକରେ ରହିବ ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ ବିଶେଷ ଅଧ୍ୟୟନ। ବୁଝିପାରିଲେ? ତାପରେ କୋର୍ ପେପର୍ 2ରେ ରହିଅଛି, ଦେଖନ୍ତୁ, ସେ ବହିର ନାମ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ଏକକ ରହିଲା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ଦୁଇ ଏକକ ରହିଲା ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ତିନି ଏକକ ରହିଲା ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ଚତୁର୍ଥ ଏକକ ରହିଲା ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା। ବୁଝିପାରିଲେ? ତ ଏଇଟା ଆମର ଥିଲା +3 ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍। ତ କାଲି ପାଖରୁ +3 ଫାର୍ଷ୍ଟ ସେମିଷ୍ଟାରର ନୋଟ୍ ସବୁ, ଇମ୍ପୋର୍ଟାଣ୍ଟ ନୋଟ୍ ସବୁ ମୁଁ ଆଲୋଚନା କରିବି, କୋଶ୍ଚେନ୍ ସବୁ। ତ ଆପଣମାନେ ଭିଡ଼ିଓଟାକୁ ନିଶ୍ଚିତ ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କୁ, ସେମାନେ ବି ଆପଣମାନଙ୍କ ସହିତ ପଢ଼ିପାରିବେ ଏବଂ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ରହୁଛି, ପର କ୍ଲାସ୍ରେ ଦେଖା ହେବ। ଜୟ ଜଗନ୍ନାଥ।